ଗଳ୍ପ କଥନ ମାଙ୍କଡ଼ ଓ ଟୋପିବାଲା। ଗଳ୍ପ କଥନରୁ ପିଲାଙ୍କର ଭାଷା ବୁଝିବା, କହିବା, ମନୋଯୋଗ ଦେଇ ଶୁଣିବା, ମନେ ରଖିବା ଶକ୍ତିର ବିକାଶ ଘଟିଥାଏ। ଏହା ସହିତ ପିଲାଙ୍କର ଚିନ୍ତା ଶକ୍ତି ଓ କଳ୍ପନା ଶକ୍ତିର ବି ବିକାଶ ଘଟିଥାଏ। ଧୁ ଧୁ ଖରାବେଳେ ଗୋଟିଏ ଟୋପିବାଲା ବରଗଛ ଛାଇରେ ଟିକେ ବିଶ୍ରାମ ନେଉଥିଲା। ସେଇ ବରଗଛ ଡାଳରେ ଥିଲେ ଚାରୋଟି ମାଙ୍କଡ଼। ମାଙ୍କଡ଼ ଆଉ ଟୋପିବାଲା ଭିତରେ କ'ଣ ସବୁ ଘଟିଲା, ଚାଲନ୍ତୁ ଜାଣିବା। କର୍ମୀ ପିଲାମାନଙ୍କୁ ଚିତ୍ର ମାଧ୍ୟମରେ ବା ନାଟକ ମାଧ୍ୟମରେ କେମିତି ବୁଝାଉଛନ୍ତି। ମାଙ୍କଡ଼ ଦେଖିଛ? ମାଙ୍କଡ଼ କୋଉଠି ରହୁଛି? ମାଙ୍କଡ଼ କେମିତି ବୋବଉଛି କହିଲ? ବଢିଆ ତ କହୁଛ। ଆଜି ତାହେଲେ ସେଇ ମାଙ୍କଡ଼ ଆଉ ଟୋପିବାଲା ବିଷୟରେ ଗୋଟେ ନାଟକ ଦେଖିବା। ଟୋପି ନବ ଟୋପି, ଟୋପି ନବ ଟୋପି, ଟୋପି ନବ ଟୋପି, ଟୋପି ନବ ଟୋପି। ଓ ଖରାରେ ଚାଲି ଚାଲି ଟିକେ ହାଲିଆ ଲାଗିଲାଣି, ଯାଉଛି ବର ଗଛ ମୂଳରେ ଟିକେ ବସି ପଡେ। ଓହୋ, କି ପବନ! ଯାଉଛି ଗଛ ମୂଳରେ ଟିକେ ଶୋଇପଡେ। ଭାଇ ଭାଇ, ଦେଖ, ଟୋପି ବାଲା ଶୋଇଗଲାଣି। ତା ମୁଣ୍ଡରେ କେଡ଼େ ସୁନ୍ଦର ଟୋପି ଲଗାଇଛି, ତା ଗୋଜରେ ଗୋଟେ ଟୋପି ଅଛି। ଓ, କେତେ ସମୟ ଶୋଇପଡ଼ିଲି। ହେଁ, ଟୋପି କୁଆଡ଼େ ଗଲା? ମୋ ଟୋପି କୁଆଡ଼େ ଗଲା? ଆକେ ସବୁ ମୋ ଟୋପି ପିନ୍ଧନ୍ତି ଆଉ ଆକେ ବି। ଏ ଭାଇ, ମୋ ଟୋପି ଦିଅ, ମୁଁ ବିକିବାକୁ ଯିବି। ମୋ ଟୋପି ଦିଅ, ଟୋପି ଦିଅ, ଟୋପି ଦିଅ, ଟୋପି ଦିଅ। ଏମାନେ ତମ ଟୋପି ଦଉନାହାନ୍ତି, ମୁଁ ଏବେ କ'ଣ କରିବି? ଯାହା ହଉ, ମୋ ଟୋପିର ମିଳିଗଲା। ଟୋପି ନବ ଟୋପି, ଟୋପି ନବ ଟୋପି, ଟୋପି ନବ ଟୋପି। ପିଲାମାନେ, ଟୋପିବାଲା ଆଉ ମାଙ୍କଡକୁ ଦେଖିଲ? ଟୋପିବାଲା କୁଆଡେ ଯାଉଥିଲା? କଣ ବିକିବାକୁ ଯାଉଥିଲା? ଟୋପିବାଲା କୋଉଠି ଥକା ମାରିଲା? ଗଛ ମୂଳରେ। ସିପା, କୋଉଠି? ଗଛ ମୂଳରେ। ଗଛ ମୂଳରେ। ସେଇ ଗଛ ଉପରେ କିଏ ସେ ଥିଲା? ମାଙ୍କଡ ଥିଲେ। ମାଙ୍କଡ ମାନେ କେତେବେଳେ ତଳକୁ ଆସିଲେ? ଯେତେବେଳେ ଟୋପିବାଲା ଶୋଇ ପଡିଲା ସେତେବେଳେ ଆସିଲେ। ହଁ, ମାଙ୍କଡ ମାନେ ଆସିକି କଣ କଲେ? ଟୋପି ପିନ୍ଧିକି କୁଆଡେ ଗଲେ? ଗଛ ଉପରକୁ ଗଲେ। ଆରେ, ଟୋପି ବାଲା ଟୋପି କେମିତି ପାଇଲା? କହିଲ ସିପା, କେମିତି ପାଇଲେ? ଟୋପି ବାଲା ତା ମୁଣ୍ଡରୁ ଟୋପି ଫିଙ୍ଗିବା ଦେଖି ମାଙ୍କଡ ମାନେ ତାଙ୍କ ମୁଣ୍ଡରୁ ଟୋପି ସବୁ ଫିଙ୍ଗିଦେଲେ। ଦେଖିଲ, ଭୋଳା କେମିତି ତା ଟୋପି ପାଇଲା? ଆମେ ଏ ଗପରୁ କଣ ଶିଖିଲେ? ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ତେବେ ଆସ, ଆମେ ତାଳି ମାରିବା। ମାଙ୍କଡ଼ ଓ ଟୋପିବାଲା ଗଳ୍ପ କଥନରେ ଆମେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବା? ଆମେ ଧ୍ୟାନ ଦେବା ଗପଟିକୁ ପିଲା ବୁଝିପାରୁଥିବା ଭଳି ସରଳ ଭାଷାରେ କହିବା, ଗପଟିକୁ ଧୀରେ ଧୀରେ ଓ ସ୍ପଷ୍ଟ ରୂପେ କହିବା, ଆବଶ୍ୟକ ଅନୁସାରେ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରିବା, ଗପ କହିବା ଭିତରେ ଛୋଟ ଛୋଟ ପ୍ରଶ୍ନ ପଚାରି ଗପ ଉପରେ ପିଲାଙ୍କ ଧ୍ୟାନ ରଖିବା, ପିଲାମାନଙ୍କୁ ଗପ କହିବା ପାଇଁ ସହାୟତା କରିବା। ଆଲୋଚ୍ୟ ବିଷୟ: ଗପଟି ଯେପରି କୁହାଗଲା ତାହା ପିଲାଙ୍କୁ ଆକର୍ଷିତ କରିବ କି? କାହିଁକି? ଆଉ କ'ଣ କଲେ ବା କିପରି କହିଲେ ଗପଟି ପିଲାଙ୍କ ପାଇଁ ଅଧିକ ଆକର୍ଷଣୀୟ ହେବ? ଚିତ୍ରର ସାହାଯ୍ୟ ନେଇ ଗପ କହିଲେ ଓ ସାହାଯ୍ୟ ନ ନେଇ କହିଲେ କ'ଣ ତଫାତ୍ ହେବ?